Service is God. ୟାର ମାନେ ସମସ୍ତଙ୍କୁ ଜଣାଅଛି, ସେବା ହିଁ ଭଗବାନ। ଦର୍ଶକ ବନ୍ଧୁ, ଆମେ ଏକଥା କାହିଁକି କହୁଛୁ ଜାଣିବା ପାଇଁ ପୁରା ଘଟଣା ଉପରେ ଟିକେ ନଜର ପକାନ୍ତୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତର ହାଇସ୍କୁଲର ପଛପଟେ ରୁହନ୍ତି ଚମ୍ପାବତୀଙ୍କ ପରିବାର। ଚମ୍ପାବତୀଙ୍କ ସ୍ୱାମୀ 5 ବର୍ଷ ତଳୁ ଆରପାରିକୁ ଚାଲିଯାଇଥିବା ବେଳେ 4 ଝିଅ ଓ ଅବିବାହିତା ନଣନ୍ଦକୁ ନେଇ ବେଶ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି ଚମ୍ପାବତୀ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି ପରିବାର। ହେଲେ ତା ଭିତରେ ଚମ୍ପାବତୀ ବହୁତ କଷ୍ଟରେ ବଡ଼ ଝିଅର ବାହାଘର କରେଇ ଦିଅନ୍ତି। ଆର୍ଥିକ ଅନାଟନରେ ରହୁଥିବା ପରିବାରର ଅର୍ଥ ଅଭାବରୁ ଚମ୍ପାବତୀଙ୍କ 3 ଝିଅଙ୍କ ପଢ଼ାରେ ଯେମିତି ଡୋରି ବନ୍ଧା ହୋଇସାରିଛି। ଆଉ ଘର କଥା ନ କହିବା ଭଲ। ନୁଆଣିଆ ଚାଳ ଘରଟାକୁ ଛପର କରିବାକୁ ଛଣ ବିଡ଼େ ବି କିଣିବାକୁ ପଇସା ପାଖରେ ନଥିବା ବେଳେ ଦିନରେ ସୂର୍ଯ୍ୟ ଆଉ ରାତିର ତାରାମାନେ ସେଇ ଘର ଭିତରକୁ ଧସେଇ ପଶିଯାଆନ୍ତି। ହେଲେ ଏସବୁ ଦେଖି ସହିପାରି ନଥିଲେ ଭଦ୍ରକ ଜିଲ୍ଲା ଧାମରାରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ସର୍ଭିସ୍ is ଗଡ଼୍ର ସଦସ୍ୟମାନେ। ସର୍ଭିସ୍ is ଗଡ଼୍ର ସଦସ୍ୟ ପ୍ରସଞ୍ଜିତ ପଣ୍ଡା ଏହି ଦୁଃଖୀ ପରିବାରର ଦୁଃଖ ଦେଖି ସହିପାରିନଥିଲେ। ତାଙ୍କ ସଂଗଠନକୁ ଏ ପରିବାର ବିଷୟରେ ଜଣାଇବା ପରେ ସର୍ଭିସ୍ is ଗଡ଼୍ ଏହି ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଥିଲା। ଆଉ ସେହି ଚାଳ ଛପର ଘରକୁ ଭାଙ୍ଗି 2 ବଖରା ଆଜବେଷ୍ଟସ୍ ଘର ତୋଳି ଦେବାରେ ସହଯୋଗ କରିଥିଲେ। ସର୍ଭିସ୍ is ଗଡ଼୍ର ଏହି ନିଆରା ପ୍ରୟାସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିଲା ବେଳେ ସେବା ହିଁ ଭଗବାନ ୟାର ମାନେକୁ ଭଲ ଭାବରେ ବୁଝିଛନ୍ତି ସର୍ଭିସ୍ is ଗଡ଼୍ର ସଦସ୍ୟମାନେ। ସର୍ଭିସ୍ is ଗଡ଼୍ ଏହି ପରିବାର ପାଇଁ 2 ବଖରା ଭଲ ଘର ତୋଳି ଦେଇଥିବାରୁ ଚମ୍ପାବତୀଙ୍କ ପରିବାର ସର୍ଭିସ୍ is ଗଡ଼୍ର ସଦସ୍ୟ ପ୍ରସଞ୍ଜିତ ପଣ୍ଡାଙ୍କୁ କୃତଜ୍ଞତା ଜଣାଇବା ସହିତ ସର୍ଭିସ୍ is ଗଡ଼୍ର ସମସ୍ତ ପରିବାର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହଁ ଆଜ୍ଞା, ସର୍ଭିସ୍ is ଗଡ଼୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ନିଆରା ପ୍ରୟାସ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣବାଡ଼ ପଞ୍ଚାୟତରେ ଅବସ୍ଥିତ ଭଣ୍ଡାରୀପୋଖରୀ ହାଇସ୍କୁଲ ପଛପଟେ ରୁହନ୍ତି ଚମ୍ପାବତୀ ଜେନାଙ୍କ ପରିବାର। ପରିବାର କହିଲେ ଚମ୍ପାବତୀ ଆଉ ତାଙ୍କ ସ୍ୱାମୀ 5 ବର୍ଷ ତଳୁ ଆରପାରିକୁ ଚାଲିଯାଇଛନ୍ତି। 57 ବର୍ଷୀୟ ଅବିବାହିତା ନଣନ୍ଦ ରମାବତୀ ଚମ୍ପାବତୀଙ୍କର 4 ଝିଅ ମଧ୍ୟରୁ ବଡ଼ ଝିଅକୁ ବହୁ କଷ୍ଟରେ ବାହାଘର କରିଥିବା ବେଳେ ଆହୁରି 3 ଝିଅ ଘରେ ଅଛନ୍ତି। 3 ଝିଅ ମଧ୍ୟରୁ ଗୋଟେ ଝିଅ ଟେଲର ସିଲେଇ ଶିଖୁଥିବା ବେଳେ ମଝିଆ ଝିଅ ଯୁକ୍ତ 2 ପାସ୍ କରିଛି ଓ ସାନ ଝିଅ 10ମ ଶ୍ରେଣୀ ପାସ୍ କରିଥିବା ବେଳେ ଟଙ୍କା ଅଭାବରୁ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। 2 ବଖରା ଝାଟିମାଟି ଘରେ 5 ଜଣ ଥିବାବେଳେ ଦିନରେ ଘର ଭିତରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ପୁଣି ବର୍ଷା ବି ପରିବାର ଉପରେ ଦାଉ ସାଧେ। ନଣନ୍ଦ ରମାବତୀ ନିଜର କିଛି ଛେଳି ରଖିଥିବା ବେଳେ ଗାଁ ଲୋକଙ୍କର କିଛି ଛେଳି ଜଗନ୍ତି। ସେଥିରୁ ଯାହା କିଛି ମିଳେ ଘର ଚାଲେ। ରାସନ କାର୍ଡ଼ରୁ କିଛି ରାସନ ମିଳେ। ଘର ତଳିଟିକୁ ଛାଡ଼ିଦେଲେ ଆଉ କିଛି ବି ସମ୍ବଳ ନାହିଁ ନଣନ୍ଦ ଭାଉଜଙ୍କ ପାଖରେ। ଘରେ ବଢ଼ିଲା 3 ଝିଅ। ଠିକ୍ ଏତିକି ବେଳେ ଧାମରାର ସର୍ଭିସ୍ is ଗଡ଼୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ପ୍ରସଞ୍ଜିତ ପଣ୍ଡା ଭଣ୍ଡାରୀପୋଖରୀର ଦିଲୀପ କୁମାର ଜେନାଙ୍କ ସହ ଯୋଗାଯୋଗରେ ପହଞ୍ଚନ୍ତି ଚମ୍ପାବତୀ ଜେନାଙ୍କ ଘରେ। ନଣନ୍ଦ ଓ ଭାଉଜଙ୍କ କଥା ଶୁଣି ଦୁଃଖ ଲାଗିଲା ପରେ ଆରମ୍ଭ କଲେ ଚମ୍ପାବତୀଙ୍କ ଘର କାମ। ଚାଳ ଛପରକୁ ଭାଙ୍ଗି କରିଦେଲେ ଆଜବେଷ୍ଟର ନୂଆ ଘରଟିଏ। ପ୍ରସଞ୍ଜିତଙ୍କ ଘର ପାଳଦାର ଗ୍ରାମ ହୋଇଥିଲେ ବି ସେ ଧାମରା ପୋର୍ଟରେ ଚାକିରି କରନ୍ତି ଓ ସେ ସର୍ଭିସ୍ is ଗଡ଼୍ ନାମକ ସଂଗଠନ ଧାମରାର ଏହି ସଂଗଠନ ନଣନ୍ଦ ଭାଉଜଙ୍କ ଘର ହୋଇସାରିଥିବା ବେଳେ ବହୁତ ଖୁସି ଅଛନ୍ତି ପରିବାରର ସମସ୍ତ ସଦସ୍ୟ। ହେଲେ ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia. ମୋ ନାଁ ରମାବତୀ ଜେନା। ଭଲ, ସେମାନେ ମୋର ନିଆଶ୍ରା ଲୋକକୁ ଆଶ୍ରା ଦେଇଛନ୍ତି, ମୁଁ ଧନ୍ୟବାଦ ଦେଉଛି ସେ ପିଲାମାନଙ୍କୁ। ହଁ, ଥିଲା, ଚାଳ ଘର ଥିଲା, ଆଉ ଯେଉଁ ପାଲ ଫାଲ ପକେଇକିନି ଆମେ ରହିଛୁ। ବର୍ଷା ବର୍ଷି ହଉଥିଲା ଆଉ କ'ଣ? ସେ ପାଲ ପକେଇ ଦେଇଛୁ। ଆଉ ସାର୍, ଆଉ କ'ଣ କହିମି? ଆଉ ଇନ୍ଦିରା ଆବାସ ଘର ଖଣ୍ଡେ ଦେଲେନି। ସରକାର ତରଫରୁ ଯଦି ଖଣ୍ଡେ ଘର ଫର ଦିଅନ୍ତେ, ଏତିକି ଆମେ ଆଉ ଟିକେ ବହୁତ ଖୁସି ହୁଅନ୍ତୁ। ଆଉ ମୋର ଆଉ କିଛି ନୁହଁ, ଯାଇ ପିଲାମାନେ ମୋତେ ଦେଇଛନ୍ତି, ମୁଁ ଏବେ ବି ଆଶ୍ରା ନେଇକି ରହିଛି, ଛୁଆମାନେ ମୋର ରହିଛନ୍ତି। ଆଉ କେବଳ ଖୋଜୁଛି ମୋତେ ଖଣ୍ଡେ ଇନ୍ଦିରା ଆବାସ ଘର ଦେବା। ସର୍ଭିସ୍ ଗଡ଼ର ପିଲାମାନେ ମୋତେ ଦେଇଛନ୍ତି ଘର ଖଣ୍ଡେ, ମୁଁ ବହୁତ ଖୁସି ଅଛି। ଟିକେ ଆପଣ ପରିଚୟଟା ଦିଅନ୍ତୁ। ମୋ ନାଁ ପ୍ରସଞ୍ଜିତ ପଣ୍ଡା। ଆମ ଘର ପାଳଦା। ଏଇ ସର୍ଭିସ୍ ଗଡ଼ ସଂଗଠନର ମୁଁ ଜଣେ ସକ୍ରିୟ ସଦସ୍ୟ। ତ ଏଠି ମୋ ସାଙ୍ଗ ଦିଲ୍ଲୀପଙ୍କ ପାଖରୁ ଖବର ପାଇଲି କି ଏଙ୍କ ଘରର ଅବସ୍ଥା ବହୁତ ଶୋଚନୀୟ, ଘର ବି ଠିକ୍ଠାକ୍ ନାହିଁ। ତେଣୁ ସଂଗଠନ ତରଫରୁ ଆମେ ଆସି ଯତ୍କିଞ୍ଚିତ ସାହାଯ୍ୟରେ ଘରଟା ସମ୍ପୂର୍ଣ୍ଣ କଲୁ। ଆଉ ତାପରେ ସେ ସ୍ଥାନୀୟ ଲୋକମାନଙ୍କର ବି ସହାୟତା ବି କିଛି ମିଳିଲା। ମୋ ସାଙ୍ଗ ହିସାବରେ ସେ ଦିଲ୍ଲୀପ ବହୁତ ବି ସେ ହେଲ୍ପ କରିଛି। ଆଉ ଆଜି ଏଇ ଘର ଲୋକାର୍ପିତ ହେଉଛି। ତା ସହିତ ଆମେ ଆଉ କିଛି ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରୁଛୁ କି ତାଙ୍କର ଘର ତ ହେଲା, ହେଲେ ପକ୍କା ଘର ସମସ୍ତଙ୍କୁ ମିଳୁଛି, ତ ଆମେ ଆଜବେଷ୍ଟସ୍ ଘର କରିପାରିଲୁ। ତ ପକ୍କା ଘର ଗୋଟେ ମିଳିପାରିଲେ ଆଉ ଟିକେ ସେମାନଙ୍କ ଜୀବନଯାପନ ସୁରୁଖୁରୁରେ କଟନ୍ତା। ସବୁ କିଛି ତ ସରକାରଙ୍କ ଉପରେ ନିର୍ଭର କଲେ ହେବନି, ତ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବି ମୋର ଅନୁରୋଧ ରହିଲା କି ଆମେ ଯେତିକି ପର୍ଯ୍ୟନ୍ତ ଘରଟାକୁ ଆଣିପାରିଲୁ, ତା ସହିତ ଆହୁରି ବହୁତ କିଛି କାମ ବାକି ଅଛି। ଯଦି ତଳି ପକ୍କା କି ସାଇଡ଼୍ରେ ଆଉ କିଛି କାନ୍ଥରେ ନୂଆ କାନ୍ଥ ନିର୍ମାଣ ହେଇପାରନ୍ତା, ତାହେଲେ ସେମାନେ ଆଉ ଟିକେ ସରକାରଙ୍କ ସାହାଯ୍ୟ ମିଳିବା ପର୍ଯ୍ୟନ୍ତ ସେମାନେ ସୁରୁଖୁରୁରେ ଜୀବନଯାପନ ନିର୍ବାହ କରିପାରନ୍ତେ।